नमस्कार बंधुମାନେ, ଆଜି ଆମେ ଜାଣିବା ଭଗବତ ଗୀତାର କିଛି ଏମିତି ଶିକ୍ଷା ଯାହା ଆମର ଜୀବନକୁ ସଠିକ୍ ଦିଗରେ ନେଇଯାଇପାରେ। ଏହି ଜ୍ଞାନ ଆଜିର ଜୀବନରେ ମଧ୍ୟ ବହୁତ ଦରକାରୀ। ପ୍ରଥମ ଶିକ୍ଷା, କର୍ମ କର, ଫଳର ଭାବନା କରନି। କୃଷ୍ଣ କହିଛନ୍ତି, ତୁମର କର୍ତ୍ତବ୍ୟ କର, କିନ୍ତୁ ଫଳର ଆଶାରେ ନୁହେଁ। ଏହାର ଅର୍ଥ କ'ଣ? ଆମେ ଯେତେବେଳେ ଫଳ ଭାବୁଛୁ ଆମେ ଚିନ୍ତାରେ ପଡ଼ିଯାଉଛୁ, କିନ୍ତୁ କାମରେ ଧ୍ୟାନ ଦେଲେ ସଫଳତା ଆସିବ। ଦ୍ୱିତୀୟ ଶିକ୍ଷା, ମନକୁ ନିୟନ୍ତ୍ରଣ କର। ମନ ହେଉଛି ଆମର ସବୁଠାରୁ ବଡ଼ ଶକ୍ତି, କିନ୍ତୁ ଏହାକୁ ନିୟନ୍ତ୍ରଣ କରିବା ଦରକାର। ଯଦି ମନ ଶାନ୍ତ ରହେ, ଜୀବନ ବି ଶାନ୍ତ ହୁଏ। ଯଦି ମନ ଅଶାନ୍ତି ହୁଏ, ଜୀବନ ମଧ୍ୟ ଅଶାନ୍ତି। ତୃତୀୟ ଶିକ୍ଷା, ସତ୍ୟ ଧର୍ମର ପଥ ଚୟନ କର। ଯେତେ ବଡ଼ ସମସ୍ୟା ଆସୁନାହିଁ, ସତ୍ୟର ପଥ କେବେ ଛାଡ଼ ନାହିଁ। ସଠିକ୍ ପଥରେ ଚାଲିଲେ ଡେରି ହେଲେ ମଧ୍ୟ ସଫଳତା ସୁନିଶ୍ଚିତ। ତେଣୁ ବନ୍ଧୁମାନେ, ଏହି ତିନିଟି ଶିକ୍ଷା ଯଦି ତୁମେ ଜୀବନରେ ଲାଗୁ କରିଦେବ, ତୁମର ଜୀବନ ମଧ୍ୟ ନିଶ୍ଚୟ ବଦଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ